ଯଦି ପଣସ ବିରିୟାନୀଟା ଖାଇବାକୁ ଏତେ ଟେଷ୍ଟି ଲାଗିବ ନା ତାହେଲେ ତ ମୁଁ ଚିକେନ ବିରିୟାନୀ ନ ଖାଇବାକୁ ପୁରାପୁରି ରେଡି ଅଛି। ଆଉ ସେମିତି ଟେଷ୍ଟି ପଣସ ବିରିୟାନୀ ବନେଇବା ପାଇଁ ପ୍ରଥମେ ତ ଆମେ ପ୍ୟାନ୍ ବସେଇଦେଲୁ, ତେଲ ପକେଇକି ସେଥିରେ ପଣସକୁ ଭଲ ଭାବରେ ଭାଜି ଦେଇ ଲାଷ୍ଟକୁ ପକେଇଦେଲୁ ଟିକେ ଆଳୁ। ତାପରେ କିଛି ସମୟ ପାଇଁ କୁକ୍ କରିଦେଲା ପରେ ତାକୁ ବାହାର କରିଦେଲୁ। ତାପରେ ଆଉ ଗୋଟେ ପ୍ୟାନରେ ପାଣି ଗରମ କରିଦେଇ ଖଡ଼ା ମସଲା, ଲେମ୍ବୁ, ତେଲ, ପୁଦିନା ପତ୍ର ପକେଇ କିଛି ସମୟ ପାଇଁ ଫୁଟେଇ ଦେଲା ପରେ ସେଥିରେ ପକେଇ ଦେଇଥିଲୁ ବିରିୟାନୀ ଚାଉଳ। ତାପରେ ଲୁଣ ପକେଇ ଦେଇ କିଛି ସମୟ ପାଇଁ କୁକ୍ କରିଦେଲା ପରେ ରେଡି ହେଇଯାଇଥିଲା ଆମର ବିରିୟାନୀର ରାଇସଟା। ତାପରେ ରାଇସଟାକୁ ଗୋଟେ ଜାଗାରେ କାଢିଦେଇ ପ୍ୟାନରେ ତେଲ ଗରମ କରିଦେଇ ଖଡ଼ା ମସଲା ପକେଇ ଦେଇ ପିଆଜକୁ ଭଲ ଭାବରେ ଭାଜି ଦେଇ ସେଥିରେ ପକେଇ ଦେଇଥିଲୁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ପ୍ରତି ପ୍ରକାର ମସଲା ପକେଇ ଦେଇ ଲାଷ୍ଟକୁ ପକେଇ ଦେଇଥିଲୁ ଅଦା, ରସୁଣ, ଟମାଟର ପେଷ୍ଟ। ତାପରେ ଦହି ପକେଇ କିଛି ସମୟ ପାଇଁ ଭଲ ଭାବରେ ମିକ୍ସ କରିଦେଲା ପରେ ପକେଇ ଦେଇଥିଲୁ ସେଥିରେ ପଣସ। ପଣସଟା ଟିକେ ଭଲ ଭାବରେ ସିଝିଗଲା ପରେ ଟିକେ ଲୁଣ ପକେଇ ଦେଇ ଗରମ ମସଲା ପକେଇ ଦେଇ ତାକୁ କାଢି ଦେଇଥିଲୁ। ଆଉ ଫାଇନାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋସେସ ହଉଛି ବିରିୟାନୀର ଲେୟରିଂ। ତ ଗୋଟେ ଲେୟାର ରାଇସ୍, ଗୋଟେ ଲେୟାର ପଣସର କଷା ପକେଇ ଦେଇ ଧନିଆ ପତ୍ର, ପୁଦିନା ପତ୍ର ପକେଇ ଦେଇ ଫ୍ରାଏଡ ଓନିଅନ, କଞ୍ଚା ଲଙ୍କା, ଟମାଟୋ, କିଛି କେଶର ଆଉ ଘିଅ ପକେଇ କିଛି ସମୟ ପାଇଁ ଛାଡ଼ିଦେଲା ପରେ ବିରିୟାନୀଟାକୁ ଆହୁରି ଫ୍ଲେଭରଫୁଲ୍ ବନେଇବା ପାଇଁ ଆମେ ଦେଇଥିଲୁ କୋଇଲାର ସ୍ମୋକ୍, ମାନେ କୋଇଲା ତା ଦେହରେ ଟିକେ ଘିଅ ପକେଇ ଦେଇ କିଛି ସମୟ ପାଇଁ କୁକ୍ କରିଦେଲା ପରେ ରେଡି ହେଇଯାଇଥିଲା ଆମର ଗରମା ଗରମ ପଣସ ବିରିୟାନୀ। ମାନେ ଏଇଟା ଦେଖିବାକୁ ଯେତେ ଡେଲିସିୟସ୍ ଲାଗୁଛି, ଖାଇବାକୁ ତାଠୁ ଆହୁରି ବେଶୀ। ତ ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ।